बेआईन पत्थर खादान जोगु चाष फसल नष्ट। नयागढ़ जिला खंडपड़ा भापुर तहसिल अंचल बेआईन भाव गढ़ी उठी छतु फुटिला परी पत्थर खादान और क्रसर। तेज पत्थर माफिया दुरात्म भयभीत अवस्था रही खंडपड़ा खलीसाई घणाशाड़िया भ्रमरवर प्रसाद सीधामूला भापुर तहसिल निर्माणी भगवानपुर भागुआपल्ली ଏହି ଅଞ୍ଚଳ ବାସିନ୍ଦାମାନେ ପଥର ବ୍ଲାଷ୍ଟିଂ ଯୋଗୁଁ ଗାଁ ଲୋକମାନେ ମଧ୍ୟ ଭୟଭୀତ। ତେବେ ଦିନ ଦ୍ୱିପହରେ ପଥର ବ୍ଲାଷ୍ଟିଂ ଯୋଗୁଁ ବଡ଼ ବଡ଼ ପଥର ଖଣ୍ଡମାନ ରାସ୍ତା ଓ ବିଲ ଉପରେ ପଡ଼ୁଥିବାର ଚାଷୀ କୃଷକଙ୍କ ଫସଲ ନଷ୍ଟ ହେଉଛି। ତେବେ ପଥର ଖଣ୍ଡମାନ ରାସ୍ତା ଉପରେ ପଡ଼ି ଜନଜୀବନ ଅସ୍ତବ୍ୟସ୍ତ ନଷ୍ଟ କରି ପକାଉଥିବା ବେଳେ ଅନ୍ୟପଟେ ଖଣ୍ଡପଡ଼ା ସିଂହମୁଣ୍ଡିଆ ପଥର ଖାଦାନ ମାଫିଆଙ୍କ ବେଶୀ ଦାଦାଗିରି। ତେବେ ଏସବୁ ଭିତରେ କିନ୍ତୁ ପ୍ରଶାସନ ବେଫିକର ଖଣ୍ଡପଡ଼ା ତହସିଲଦାରଙ୍କୁ ଏ ବିଷୟରେ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ତହସିଲଦାର ଚୁପଚାପ କାହିଁକି? ତେବେ ଏଥିରୁ ଜଣାପଡ଼ୁଛି ତହସିଲଦାର ପଥର ମାଫିଆଙ୍କ ମଧୁଚନ୍ଦ୍ରିକାରେ ପଥର ମାଫିଆଙ୍କଠାରୁ ମୋଟା ଆଙ୍କର ଘୁଷ ନେଇ ଆଖି ବୁଜି ଦେଉଛନ୍ତି। କେବେ ଏପଟେ ମଧ୍ୟ ମନରେ ଆଶଙ୍କା ଆସୁଛି ଯେ ପଥର ଖାଦାନରେ ଛୋଟ ଛୋଟ ପିଲା କାମ କରୁଥିବା ନଜରକୁ ମଧ୍ୟ ଆସିଛି। ତେବେ ଏହାର ଆଶୁ ସମାଧାନ ନ କରାଗଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଆଭାସ ମିଳୁଛି। ଖଣ୍ଡପଡ଼ାରୁ ମାନସ ସେଠୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।